जय जगन्नाथ छात्र छात्री मैंने ओडिया भाषा और साहित्य चैनल को तुम मानक स्वागत। आज आम पढ़ा तुम मान गद्यर प्रथम विषय हूँ सरसपद जहाँ कि लिखिंट गोपीनाथ महांती। आम विषय पढ़ा पूर्व प्रथम लेखक परिचय विषय जानवा जे गोपीनाथ महांती जे ओडिया उपन्यास साहित्यर जड़े प्रसिद्ध स्रष्टा। आदिवासी जीवन संस्कृति परंपरा एवं विश्वास को नहीं से मुख्यतः उपन्यास रचना कर। आदिवासी संप्रदायर संस्कृति रीतनीति पर्वपर्वाणी सहित से मानकर जीवन सुख दुख आशा निराशा से मानकु शोषण और पेषण करिवार चित्र ताको उपन्यास गुड़िक प्रतिफलित। दलित निष्पेषित एवं अवहेलित परजा कोल्ह गदवा प्रभृति जनजाति जीवन एवं सामाजिक समस्या को से बेस सार्थक भाव में रूपायन करिसेंती उपन्यास माध्यम। गोपीनाथ महांती जीविका छल तथा जीवन बहु समय आदिवासी और दलित संप्रदाय सहित सीधा साल संपर्क से आसी कोरापुट और रायगड़े रहणी काल में आदिवासी मान सहित मिसी जा जीवनधारा संपर्क सविशेष ज्ञान आहरण कर। संपर्क औपनिषिक गोपीनाथ महांती वक्तव्य हूँ प्रकृतिर संतान शिशुपर सरल निष्कपट प्रकृतिर समस्त ऐश्वर्य संपद को संपदर से वंचित समाज अवहेलित निर्यातित चाकरी जीवन काल अर्थात प्राय 1949 रु आदिवासी मानकर सहित मोर संपर्क जेहेतु से आदिवासी मानक सहित अंगांगी भाग में जड़ित थिले चाकरी जीवन काल रे अनेक समय तांक सहित कटाई से चालचलन हावभाव पर्यंत समस्त घटना रीति नीति चालचलन संस्कार संस्कृति सबू से देखिंट लेखक एवं देखिक उपन्यास परिप्रकाश कर। लेखक जन्म हूँ 1914 मसीहा आम जो प्रथम विश्वयुद्ध आरंभ होता से ही समय लेखक जन्म होती 1914 मसीहा क्योंठार ना कटक जिलार नागवाली ठार से जन्म होती 1991 मसीहार से इहलीला संवरण कर। देख लेखक कौन रचना करवल जो उपन्यास रचना करा नुहे से क्षुद्र गल्प नाटक आलोचना जीवनी आत्मजीवनी ए सब साहित्य विभिन्न दिगरे सी हस्तचालना कर। तो आमे आउ गोटे जिन रखे प्रथम ज्ञानपीठ पुरस्कार विजेता होती गोपीनाथ महांती जहाँकि मटी मोटाल उपन्यास से प्रथम ज्ञानपीठ पुरस्कार 1973 मसीह पाई। मटी मोटाल उपन्यास प्रथम ज्ञानपीठ पुरस्कार 1973 मसीह पाई अमृत संतान उपन्यास 1955 मसीह प्रथम केन्द्र साहित्य एकाडेमी पाई। केन्द्र साहित्य एकाडेमी केन्द्र साहित्य एकाडेमी अमृत संतान मटी मोटाल ज्ञानपीठ यहाँ मन रखी मटाल ज्ञानपीठ पुरस्कार पाई। तापर अन्य कौन उपन्यास लिखिं के मसीह मुझे कह परजा उपन्यास से रचना काल हूँ 1945 मसीह मन रख गोटे खातार लिखि रख परजा लिखिं 1945 हरिजन लिखिं हरिजन लिखिं 1948 अमृतर संतान लिखिं अमृतर संतान लिखिं 1949 दाना पाणी लिखिं 1964 लिखिं 73 ज्ञानपीठ पुरस्कार पाई। दादी बुढ़ा लिखिं 1944 मन रख दादी बुढ़ा 1944 लय विलय लय विलय हूँ चेतन प्रवाही मनस्तात्विक उपन्यास गोटे लय विलय लय विलय से लिखिं 1961 सब 1961 लय विलय लिखिं 1961 लय विलय एटा सब कौन कर पाने खातारे लिखिदब कौ मसीह कौन लिखिं। देखो आलोचना कलाशक्ति नाटक लिखिं गोटे मुक्ति पथे क्षुद्र गल्प घास फूल उड़ता खई जीवनी उत्कलमणि जीवन लिखिं आत्मजीवनी आत्मजीवन ना हूँ स्रोत स्वती। तापर जी आम सरसपदर विषय
କ'ଣ ବର୍ଣ୍ଣନା କରିଛନ୍ତି ଲେଖକ ସେ ବିଷୟରେ ଜାଣିବା। ଆଜି ଆମେ ସରସପଦର ପ୍ରଥମ ପେଜ୍ଟି ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ଆଉ ଅନ୍ୟ ସବୁ ପଢ଼ିବା। ଦେଖ, ଏହି ସରସପଦଟି ଆମର ଆସିଛି କେଉଁ ଉପନ୍ୟାସରୁ ନା ତାଙ୍କର ପରଜା ଉପନ୍ୟାସରୁ ଆସିଛି। ସରସପଦ ଗଦ୍ୟାଂଶଟି, ଗଦ୍ୟଖଣ୍ଡଟି ପରଜା ଉପନ୍ୟାସରୁ ଆସିଛି। ଏଥିରେ ପରଜାମାନଙ୍କର ଜୀବନଶୈଳୀ, ପରଜା କେମିତି କୋରାପୁଟରେ ବସବାସ କରୁଥିବା ଆଦିବାସୀମାନଙ୍କ ଜୀବନଶୈଳୀ ଏଥିରେ ବର୍ଣ୍ଣନା କରାଯାଇଛି। ଦେଖ, ଆମେ ପଢ଼ିବା ଆରମ୍ଭ କରିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ ଚାଳିଶ ସେପାଖୁ ପଚାଶ ପାହାଡ଼ ଠେଲା ଠେଲି ଧକାଧକି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେଇ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସପଦ। ଗୋଟିଏ ପାହାଡ଼ର ଢାଲୁରେ ଠିକ ଅଣ୍ଟା ପାଖେ ଠିଆ ହୋଇଛି ସେଇ ସରସପଦର ଗାଁଟି। ତ ଆମେ ପ୍ରଥମେ ଏଥିରେ ଆମର ସରସପଦର ହେଉଛି ଗୋଟେ, ଆମେ ଜାଣିଲେ ଯେ ଗୋଟେ ଗାଁର ନାଁ, ଆମ ବିଷୟ ନାଁ ହେଉଛି ସରସପଦର, ଯାହାକି ଗୋଟେ ଗାଁର ନାଁ। ଏଇ ସରସପଦର ଗାଁକୁ ଯିବା ପାଇଁ ହେଲେ ଲେଖକ ଆମକୁ ବାଟ ବତେଇଛନ୍ତି, ବାଟ କହିଛନ୍ତି କେମିତି। ଦେଖ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ, କୋରାପୁଟରୁ ଲକ୍ଷ୍ମୀପୁର ରାସ୍ତାରେ ଯାଉଛ, ଗଲାବେଳେ ମୋଟେ ଦେଢ଼ କୋଶ ଥିବ। ମୋଟେ ଦେଢ଼ କୋଶ, କୋଶ କହିଲେ ଚାରି କିଲୋମିଟରରୁ ଅଧିକ। ଦେଢ଼ କୋଶ, ଦେଢ଼ କୋଶ କହିଲେ ଛଅ କିଲୋମିଟର କି ସାତ କିଲୋମିଟର ମଧ୍ୟରେ। ତ ଦେଢ଼ କୋଶ ଥିବ ଥାଇ ଯେଉଁ ଭୟଙ୍କର ଗୋଟେ ଘାଟି ପଡ଼ିବ। କୋରାପୁଟ ଯେହେତୁ ପାହାଡ଼ିଆ ଏରିଆ, ଘାଟି ଅଛି ସବୁଆଡ଼େ, ତ ଗୋଟେ ବଡ଼ ଘାଟି ସେଠି ଅଛି, ତା ନାଁ ହେଉଛି ଧର୍ମଦ୍ୱାର। ମନେ ରଖିବ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଗୋଟେ ଘାଟି ପଡ଼େ, ସେ ଘାଟି ନାଁ ହେଉଛି ଧର୍ମଦ୍ୱାର। କେତେ ବାଟରେ ଗଲେ ନା ଦେଢ଼ କୋଶ ଗଲେ, ଏପାଖୁ ଚାଳିଶ ସେପାଖୁ ପଚାଶ ପାହାଡ଼ ଠେଲା ଠେଲି ଧକାଧକି ହେଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେଇଠି ସେ ଧର୍ମଦ୍ୱାର ଘାଟି ପାଖରେ ଗୋଟେ ପଟେ ଚାଳିଶ ପାହାଡ଼, ଗୋଟେ ପଟେ ପଚାଶ ପାହାଡ଼, ଠେଲା ଠେଲି ଯେମିତି ଧକାଧକି ପରସ୍ପରକୁ କରୁଛନ୍ତି କି ସେମିତି ମୁହାଁମୁହିଁ ହେଇକି ଠିଆ ହେଇଛନ୍ତି। ଏହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ଗଲେ ପଡ଼େ ଗୋଟେ ଛୋଟ ଗାଁ। ତାହେଲେ ସରସପଦରକୁ କେମିତି ପାଇବା ନା ଧର୍ମଦ୍ୱାର ଘାଟିରୁ ଉତ୍ତରକୁ ଯିବା, ଉତ୍ତର ସେ ଯେଉଁ ଘାଟି ପଡ଼ିଲା ସେ ଘାଟିରୁ ଉତ୍ତରକୁ ଗଲେ କୋଷେ ଦୂରରେ ଗୋଟେ ଛୋଟ ଗାଁ ପଡ଼ିବ, ତାର ନାଁ ହେଉଛି ସରସପଦର। ଗୋଟିଏ ପାହାଡ଼, ସେ ଗାଁଟା ପୁଣି କେଉଁଠି ଅଛି ନା ଗୋଟେ ପାହାଡ଼, ବଡ଼ ପାହାଡ଼ଟି ଅଛି, ସେ ପାହାଡ଼ର ଢାଲୁର ଠିକ ଅଣ୍ଟା ପାଖରେ, ଯେମିତି ପାହାଡ଼ର ମଝିରେ କଟା ହେଇଛି ତା ଅଣ୍ଟା ପାଖରେ ହିଁ ଏ ଗାଁଟା ଅଛି। ତାହେଲେ ତମେ ଏଠୁ ଜାଣିପାରିଲ ସରସପଦର କେମିତି ଯିବା, ସରସପଦରକୁ ବାଟ କିପରି ଲୋକ ଲେଖକ ବତେଇ କହିଛନ୍ତି। ତ ସରସପଦର ଗଲାବେଳେ ବାଟରେ କେଉଁ ଘାଟି ପଡ଼ିବ, କୋରାପୁଟରୁ ଲକ୍ଷ୍ମୀପୁର ଯିବାର ରାସ୍ତାରେ କେତେ ଦୂର ଗଲେ ଭୟଙ୍କର ଘାଟି ପଡ଼ିବ, ଏଗୁଡ଼ାକ ସବୁ ମନେ ରଖିବ, ଏଗୁଡ଼ା ସର୍ଟ କୋଶ୍ଚିନ୍। ତାପରେ ଯିବା, ପାଖ ପାଖପାଖ ହୋଇ ତିନି ଜାତି ଲୋକଙ୍କର ବସତି, ତିନି ମେଞ୍ଚି କୁଡ଼ିଆ ଘର, ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଦେଖ କହୁଛନ୍ତି, ସେ ଯେଉଁ ଗଲେ ଆମେ ସରସପଦରେ ପହଞ୍ଚିବାନି, ସେଠି ପହଞ୍ଚିଗଲେ ତିନି ମେଞ୍ଚି କୁଡ଼ିଆ ଘର ଦେଖିବା, ମେଞ୍ଚା ମେଞ୍ଚା ହେଇ ତିନିଟା କୁଡ଼ିଆ ଘର ମାନେ ଜାଟି ମାଟିର ଘର ଦେଖିବା। ତ ସେଠି କ'ଣ କ'ଣ ନା ଡମ୍ବ ସାହି ଗୋଟେ ଦେଖିବା, ଗୋଟେ ଗାଦବା ସାହି ଦେଖିବା, ଗୋଟେ ପରଜା ସାହି ଦେଖିବା। ତିନି ମେଞ୍ଚିର କୁଡ଼ିଆ ଘର ବା ତିନି ସେଇ କୁଡ଼ିଆ ଗଛରେ ତିନି ଘରରେ ତିନି ଜାତିର ଲୋକ ରୁହନ୍ତି, ଗୋଟେ ଡମ୍ବ, ଗୋଟେ ଗାଦବା, ଗୋଟେ ପରଜା। ଧାଡ଼ି ଧାଡ଼ି ହେଇକି ଘର ତାଙ୍କର, ଟଣିଆ ଝାଟିର ଜାଲି ବାଡ଼ ଭିତରେ ସାବୁଜା ସାବୁଜା ଜଣା କ୍ଷେତ, ଲଙ୍କା ମାରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ ଅଳସୀ ଜଡ଼ା କାନ୍ଦୁଲ, କାନ୍ଦୁଲ ହେଉଛି ବଡ଼ ହରଡ଼। ତ କ'ଣ ହେଇଛି, ସିଏ ତାଙ୍କ ତ ଘର ଦେଖେଇଲେ, ଘର ପରେ ତାଙ୍କର ବାଡ଼ି ବି ଦେଖେଇଲେ। ବାଡ଼ିରେ କ'ଣ ଅଛି ନା ଟଣିଆ ଝାଟିର ଜାଲି ବାଡ଼ି, ଟଣିଆ ହେଉଛି ଏକ ପ୍ରକାର ଝାଟି ଯେଉଁଥିରେ କ'ଣ ହୁଏ ନା ତା ଦେହରେ ବାଡ଼ ଦିଆଯାଏ, ଆମର ଯେମିତି ବାଉଁଶ ଝାଟିରେ ବାଡ଼ ଦିଆଯାଏ ସେମିତି ଟଣିଆ ଝାଟିରେ ସେମାନେ ବାଡ଼
ଦିଅନ୍ତି। ତ ସେଥିରେ ବାଡ଼ ଦେଇକି ସେମାନେ ଗୋଟେ ତାଙ୍କ ବାଡ଼ିରେ କ'ଣ ଲଗେଇଛନ୍ତି ନା ସବୁଜ ସବୁଜ ସବୁ ଦେଖାହେଉଛି, ସବୁଜ ସବୁଜ ମକା, ଜଣା ଅର୍ଥ ହେଉଛି ମକା, ମଣ୍ଡକ ଜଣା ମାନେ ହେଉଛି ମକା ଲଗେଇଛନ୍ତି, ମକା କ୍ଷେତ, ଲଙ୍କା ମାରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ଏତିକି ଲଗେଇଛନ୍ତି ବାଡ଼ ଭିତରେ, ମାନେ ମକା, ଲଙ୍କା ମାରିଚ ଆଉ ଧୂଆଁପତ୍ର ବାଡ଼ ଭିତରେ। ଆଉ ବାଡ଼ ବାହାରେ କ'ଣ ଲଗେଇଛନ୍ତି, ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ। କାନ୍ଦୁଲ କହିଲେ ବଡ଼ ହରଡ଼, ବଡ଼ ହରଡ଼ ହେଉଛି କାନ୍ଦୁଲ। ତ ଏଇସବୁ ଜିନିଷ ସେ ଲଗେଇଛନ୍ତି, ବାଡ଼ ଭିତରେ କ'ଣ ଲଗେଇଛନ୍ତି, ବାଡ଼ ବାହାରେ କ'ଣ ଲଗେଇଛନ୍ତି, ୟାକୁ ମନେ ରଖିବ। ତାଙ୍କ ବାଡ଼ି କଥା ଆମେ ଜାଣିଲେ, ତାପରେ ଆମେ ଜାଣିବା ଲେଖ ଆଉ କ'ଣ କହିଛନ୍ତି, ମୋଟେ 22 ଘର ବାସ କରନ୍ତି, ମାନେ 22 ମାନେ 22 ଘର, ସେଠାରେ ମୂଳରୁ 22 ଘର, 22 କହିଲେ 22 ଘର ସେତେବେଳେ ହିସାବ, ଯେଉଁ ଆଗକାଳର ଲୋକମାନେ ବିଶେଷ କରି 55 କହିପାରନ୍ତିନି, 55 ସେମିତି 22 ଘର ଲେଖକ କହୁଛନ୍ତି, ମାନେ 22 ଘର ଲୋକ ବାସ କରନ୍ତି ଏହି ଗାଁର। ପରଜା ସାହିର ଶୁକ୍ର ଜାନୀ ତାର ଟିକି ସଂସାରକୁ ଘେନି ଖୁସିବାସିରେ ହିଁ ଚଳିଥାଏ। ଏଇ ଗାଁରେ ଗୋଟିଏ ଲୋକର ନାଁ କହିଲେ, ଗୋଟିଏ ଚରିତ୍ର, ତା ନାଁ ହେଉଛି ଶୁକ୍ରଜାନୀ, ଯିଏକି ତା ସଂସାରକୁ ଘେନି ସେଠି ଖୁସିରେ ରହୁଛି। ମାଣ୍ଡିଆ ପରଜା ସାହି, ତିନିଟା ସାହି, ପରଜା, ଗାଧବା ଆଉ ଗୋଟେ ଡମ୍ବ, ତା ଭିତରେ ପରଜା ସାହିରେ ଶୁକ୍ରଜାନୀ ଅଛି, ତାର ଖୁସିବାସିର ସଂସାର। ମାଣ୍ଡିଆ ପେଜ ମନ୍ଦିକ, ମାଣ୍ଡିଆ ପେଜ ମାନେ ଯାଉ ମନ୍ଦିକ, ସଞ୍ଜେ ସକାଳେ କେବେ ତାକୁ ଉଣା ହୁଏନି, ମାନେ ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ ଯାଉ, ସେ ମାଣ୍ଡିଆ ଯାଉ ତାକୁ କେବେ ଅଭାବ ହୋଇନି। ଅଣ୍ଟା ଡୋରକୁ ଚାରି ଆଙ୍ଗୁଳିଆ କୌପିନ ଖଣ୍ଡିଏ ଲେଖା, କେବେ ଅଭାବ ହୋଇନାହିଁ ଭଲ ମନ୍ଦେ। ତେଣୁ ତାକୁ କେବଳ ପେଜ ଖାଇବାକୁ ମାଣ୍ଡିଆ ପେଜ, ଆଉ ପିନ୍ଧିବାକୁ ସେ ଚାରି ଆଙ୍ଗୁଳିଆ କୌପିନ ପିନ୍ଧନ୍ତି, ଯେମିତି ଲୁଙ୍ଗି ପିନ୍ଧାଯାଏ, ତ ସେହିପରି ଲୁଙ୍ଗିକୁ ବା ମୋଡ଼ିକି ଯେଉଁ ପିନ୍ଧନ୍ତି କୌପିନ ତାକୁ କୁହାଯାଏ, ତ ସେହିପରି କୌପିନ ଚାରି ଆଙ୍ଗୁଳିଆ କୌପିନ ସେମାନେ ପିନ୍ଧନ୍ତି, ବେଶୀ ବଡ଼ ବି ପିନ୍ଧନ୍ତିନି, ତ ତାକୁ କେବେ ସେ ପୋଷାକ ବି ଅଭାବ ହେଇନାହିଁ। ଚାରି ଆଙ୍ଗୁଳିଆ କୌପିନ ଲେଖିବ ଆଉ ମାଣ୍ଡିଆ ବେଶ ତାକୁ କ'ଣ କେବେ ଅଭାବ ହେଇନାହିଁ, ଏଇ କୋଶ୍ଚିନ୍ ପଡ଼ିଲେ ତମେ ଲେଖିବ ମାଣ୍ଡିଆ ଯାଉ ଆଉ ଚାରି ଆଙ୍ଗୁଳିଆ କୌପିନ କେବେ ତାକୁ ଅଭାବ ହେଇନି, ଭଲରେ ମନ୍ଦରେ ହେଲେ ବି ତାକୁ ଅଭାବ ହୋଇନାହିଁ। ଆମେ ଏଇ ପ୍ରଥମ ବେଜ୍ଟେ ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ଦ୍ୱିତୀୟ ବେଜ୍ ପଢ଼ିବା, ଏହାକୁ ତୁମେ ଭଲ ଭାବରେ ମନେ ରଖିବ ପିଲାମାନେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।